कलाहांडी जिला थुआमूल रामपुर ब्लॉक रो दुई जण ओ जूनागढ़ ब्लॉक रु जणे हेले केराटी रे चयन आदिवासी अधिसूचित अंचल रो एहिबडी प्रयास ओ उद्यम को नै कलाहांडी वासी गर्व करथुआ बेले तीनि जण विवेचित होइछंती केन्द्र स्तर रे प्रतियोगिता रे भाग नबा पई जाउछंती गोआ जिल्लावासी उक्त तीन युवकक ऊपर निज जिल्लार मान सम्मान बजाय गर्व गौरव आनिबे बोली चाहि रहिछंती काहे के नाम मु आजि को 4 वर्ष हला सिकुछि ଆଉ ଆମର ଯେଉଁ ଭୁବନେଶ୍ୱର ତାପରେ ଆମର ଆନ୍ଧ୍ରାରେ ହେଇଥିଲା ସେଠି ବି ଭାଗ ନେଇଥିଲି ସେଠି ଭାଗ ନେଲା ପରେ ମୋତେ ଏଇଟା ଇଣ୍ଟରନ୍ୟାସନାଲ ପାଇଁ ଚୟନ କରିଛନ୍ତି ସେଥିପାଇଁ ମୁଁ ବହୁତ ଗର୍ବିତ ଅଛି ବୋଲେ ଆଗାମୀ ସମୟକୁ ମୁଁ ଗୋଟେ ପୂର୍ବପିଢ଼ିଙ୍କୁ ଇଏ ସୂଚନା ଦେବା ପାଇଁ ଚାହିଁବି କାହିଁକି ନା ଆଜିକାଲିର ଯେତେ ଅଛନ୍ତି ନା ସେମାନେ ବହୁତ ଅଲସୁଆ ଇଏ ସିଏ ରହୁଛନ୍ତି ତାପରେ ଏସବୁରେ କିଛି ଧ୍ୟାନ ଦେଉନାହାନ୍ତି ମୋର ଗୁରୁ ହିତେଶ କୁମାର ନାୟକ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ମୋର ସୁମିତ ରଞ୍ଜନ ପଟ୍ଟନାୟକ ସେନସାଇ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କାହିଁକିନା ତାଙ୍କ ପାଇଁ ମୁଁ ଏଇ ଲେଭେଲକୁ ପହଞ୍ଚି ପାରିଛି ଆଉ ତମଲ ରାମପୁର ମୁଁ ଆସିକରି ଶିଖୁଥିଲି କାରାଟି ଆଉ ସେତେ ସମୟ ସାର୍ ଥିଲେ ଆଉ ଆଜି ମ୍ୟାକ୍ସିମମ୍ ବି ହେଇଗଲା 3 ବର୍ଷ ପାଖାପାଖି ଆଉ ଏଇଟା ବର୍ଷେ ଆଗରୁ ମୁଇଁ ଷ୍ଟେଟ୍ରେ ସିଲେକ୍ସନ୍ ହେଇଥିଲି ଇଣ୍ଟରନ୍ୟାସନାଲ ଯିବା ଲାଗି ଆପଣ ତ ଆମେ ଇଣ୍ଟରନ୍ୟାସନାଲ ସିଲେକ୍ସନ୍ ହେଇଛେ ଆଉ ଆମେ 3 ପିଲା ସିଲେକ୍ସନ୍ ହେଇଛୁ ଆଉ ଯାଉଛୁ ଏବେ ଗୋଆ ଖେଳିବା ଲାଗି ଆଉ ଧନ୍ୟବାଦ ଦେବି ମୋର ରିତେଶ ଆଜ୍ଞାକେ ଆଉ ମୁଁ ତାଙ୍କର ଥ୍ରୁରୁ ଆଜି ପାଇଛେ ଇଣ୍ଟରନ୍ୟାସନାଲ ଗେମିଂରେ ଆଉ ଭାଗ ବି ନେଇଛେ କଲାହାଣ୍ଡି ମାଟିକେ ମାଟି ମାଗି ମୁଇଁ ବଜାୟ ରଖିବା ଲାଗି ଆଗକେ ଆଉ ବି ଯଦି ହେଇପାରୁଛି ହେଲେ ବହୁତ ଚେଷ୍ଟା କରିବି ଆଗକେ ଯିବା ଲାଗି ଆଜିକା ଯୁବପିଢ଼ି ମାନେ ଯେନ୍ ସବୁ ଅଲସୁଆ ରହୁଛନ୍ ପ୍ରାୟ ଆଉ ଏନ୍ତା କିଛି ନେଇ ଜାଣବାର ଆଗକେ ବଢ଼ବାଟା କିଛି ନେଇ ଜାଣବାର କରାଟିକେ ମାନେ ଗୋଟେ ମାନେ ମଜାକିଆ ଜିନିଷ ଭାବୁଛନ୍ ସେମାନଙ୍କେ ମୁଇଁ ଗୋଟେ ଜିନିଷ କହିବା ଲାଗି ଚାହିଁବି ଆଉ କରାଟି ଇନ ଶିଖନ୍ ଆସିକରି ବେଲ୍ଟ ପନ୍ ବେଲ୍ଟ ଯଦି ପାଇବେ ବୋଲେ ଆପଣ ଡିଫେନ୍ସ ଲାଇନ୍ରେ ହଉତ ଅଲଗା ସ୍ତରରେ ବି ଆପଣ ଯାଇପାରିବେ ଆଉ ଇନ ବହୁତ ଗୁଡ଼େ ଜିନିଷ ଅଛେ ଇନ ଆସିଲା ପରେ ଆପଣ ସବୁ ଜିନିଷ ଜାଣିପାରିବେ ଆଉ ଏଇଟା ମଜାକ ନେଇ ନେବେ ସବୁ ଆଉ ଆଜିକା ଡେଟ୍ରେ ଆମେ ଇଣ୍ଟରନ୍ୟାସନାଲ ଖେଳିବା ଲାଗି ଯାଉଛୁ ଆଉ ମୋର ଯେତିକି ଯୁବସ୍ତର ଯେତେ ଲୋକ ଅଛନ୍ତି ସବୁ ମାନେ ସବୁକୁ ମୁଁ ଜଣାଇବାକୁ ଚାହୁଁଛେ ଯେ ଆଉ କରାଟି ଚାମ୍ପିଅନସିପ୍ କରାଟିରେ ଯେନ୍ ଆମେ ଆସୁଛୁ ସବୁ ଡିଫେନ୍ସ ଲାଇନ୍ରେ ବି ଯାଇପାରିବେ ଟିଚର୍ ଲାଇନ୍ରେ ବି ଯାଇପାରିବେ ବହୁତ ଗୁଡ଼େ ଏନ୍ତା ଅଲଗା ଅଲଗା ସ୍ତର ଅଛେ ସେ ଜାଗେ ଯାଇପାରିବେ ଦେଖନ୍ ମୁଇଁ ତ ବେଶୀ ଖୁସି କାହିଁକି ଯେ ଥାମୁ ରାମପୁର ପାହାଡ଼ିଆ ଅଞ୍ଚଳରୁ ଆମେ ବୋଲେ ଶିଖୁଛୁଁ ଆଉ ମୋର 5 ପିଲା ଏଇ ଜାଗାରେ ସିଲେକ୍ସନ୍ ହେଇଛନ୍ ଇଣ୍ଟରନ୍ୟାସନାଲ ଖେଳିବା ଲାଗି ତ ମୁଇଁ ବେଶୀ ଖୁସି ଅଛେ ଆଉ ମୁଇଁ ବେଶୀ ଚେଷ୍ଟା କରୁଥିଲି ମୋର ସ୍ୱପ୍ନ ଥିଲା ଯେ ଆମର ଗାଁ ଲାଗି ଆମର କଲାହାଣ୍ଡି ଲାଗି କିଛି ଗୋଟେ ଗୌରବ ଆଣିବି ବୋଲିକିନା ତ ମୋର ଡ୍ରିମ୍ ଥିଲା ଯେ ମୁଇଁ ଇଣ୍ଟରନ୍ୟାସନାଲ ଯିବି ବୋଲିକରି ମୋ ସହିତ ସହିତ ମୋର ପିଲାମାନଙ୍କେ ବି ମୁଇଁ ନେଉଛେ ଆଉ ସେମାନେ ବି ସିଲେକ୍ସନ୍ ହେଇଛନ୍ ଆଉ ଆମର ସ୍କୁଲକେ କୋଶଲକାଟି ସ୍କୁଲକେ ସ୍ପେସିଆଲି ଲେଟର୍ କରାହେଇଛି ଅଫିସିଆଲି ଆକାରରେ ତ ମୁଇଁ ମୋର ସେନସାଇ ସୁମିତ ରଞ୍ଜନ ପଟ୍ଟନାୟକ ଆଉ ଆମର କଲାହାଣ୍ଡିରୁ ଆମର ଅନନ୍ତ ସାଗର ସାର୍କେ ଧନ୍ୟବାଦ ଦେଉଛେ ତାଙ୍କର ଜରିଆରୁ ଆମେ ଯାଇପାରୁଛୁଁ ମୋର ସ୍ୱପ୍ନ ମୁଇଁ ଯାଇକିନା ସେ ଜାଗାନେ ଭଲ ପରଫର୍ମାନ୍ସ କରିବି ମୋ ସହିତ ସହିତ ମୋର ପିଲାମାନେ ଭଲ ପରଫର୍ମାନ୍ସ କରି ଆମେ ଆଗାମୀ ଦିନକେ ୱାର୍ଲଡ ଗେମ୍ ଖେଳିବା ଲାଗି ମୁଇଁ ଚେଷ୍ଟା ଚଲେଇଛେ ଆଉ ଆସିକିନା ମୁଇଁ ଯେତିକି ବି ଥାମୁ ରାମପୁର ବା କଲାହାଣ୍ଡି ମୁଇଁ କ୍ଲାସ୍ କରିବା ଲାଗି ଚାହୁଁଛେ ଥାମୁ ରାମପୁର ସ୍ପେସିଆଲ ଆମର ଆଦିବାସୀ ଅଞ୍ଚଳ ଏରିଆ ST SCର ଏରିଆ ତ ଆମର ପାହାଡ଼ ପର୍ବତ ଏରିଆ ମୁଇଁ ଦିଗ୍ଦର୍ଶନ ବୋଲେ ସାର୍ ଦେଖନ୍ ଆମେ ହେଲା ରାମପୁରିଆ ଲୋକ ତ ଆମର ଆକାରରେ ଆମେ ଠିକ୍ସେ ଲୋକମାନଙ୍କେ ଶିକ୍ଷା ବୋଲେ କାଣା ନେଇ ଜାନବାର ତ କରାଟେ କୁମ୍ଫୁ କେ ମଜାକ କରୁଛନ୍ ତ ସେ ଜିନିଷ ଲାଗି ଲୋକକେ ଆମେ ଶିଖାବେ ଲାଗି ଚାହୁଁଛୁ ଦେଖନ୍ ଆଜିକାଲି ହେଲେ ସେଲ୍ଫ ଡିଫେନ୍ସ ନିହାତି ଜରୁରୀ ଲେଡ଼ିଜ୍ ମନର ଲାଗି ଆଉ ସ୍ପେସିଆଲ କରି ତ ଲେଡ଼ିଜ୍ମାନଙ୍କେ ବେଶୀ ଇମ୍ପୋର୍ଟାଣ୍ଟ ଦେବା କଥା କାହିଁକି ଯେ ଆଜିକାଲି ତ ଜାଣିଛନ୍ କେତେ ନାରୀ ନିର୍ଯାତନା ହେଉଛେ ତ ସେ ଜିନିଷ ଲାଗି ଲେଡ଼ିଜ୍ମାନେ ବି ନିହାତି ଶିଖିବା କଥା ଆଉ ଘରର ଲୋକମାନେ ବି ପ୍ୟାରେଣ୍ଟସ୍ମାନେ ବି ସପୋର୍ଟ କରିବା କଥା ତ ଆମର ରାମପୁର ପରମାନନ୍ଦ ଠାକୁରଙ୍କ ରିପୋର୍ଟ କାମ୍ୟାପ୍ ଟିଭି।